ଏହାର ନାମ ହେଉଛି ୱାୟାର ବ୍ରଶକ। ୱାୟାର ବ୍ରଶ ଜରିଆରେ ଆପଣ ଯେକୌଣସି ଧାତୁ ଉପରେ ଲାଗିଥିବା କଳଙ୍କି କିମ୍ବା ଧୂଳିକୁ ସଫା କରିପାରିବେ। ତ ଧରି ନିଅନ୍ତୁ ଆପଣଙ୍କୁ ବେଲ୍ଡି କରିବାର ଅଛି ଯେ ଯେଉଁ ସାମଗ୍ରୀ ଉପରେ ବେଲ୍ଡି କରିବେ ତାହା ଉପରେ କଳଙ୍କି ଲାଗିଛି। ଯଦି ବିନା ୱାୟାର ବ୍ରଶ କରି ଆମେ ବେଲ୍ଡି କରିଦେବା ତେବେ ଆମର ୱେଲ୍ଡି ଖରାପ ହୋଇଯିବ। ଏପରି କରିବା ପୂର୍ବରୁ ଭଲ ଭାବେ ୱାୟାର ବ୍ରଶ ସାହାଯ୍ୟରେ ସେହି ଧାତୁର ପୃଷ୍ଠଭାଗକୁ ସଫା କରିନେବା ଓ ଏହାପରେ ଏହାକୁ ବେଲ୍ଡି କରିବାନି।